ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଷ୍ପା ୱେଲକମ୍ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପା ଷ୍ଟୁଡେଣ୍ଟ ବ୍ଲଗ୍କୁ। ଆଶା କରୁଛି ସବୁ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି, ଆମେ ଦୁଇ ଜଣ ବହୁତ ଭଲରେ ଅଛୁ। ତ ଆଜି ଗୋଟେ ରେସିପି ମୁଁ ନେଇ ଆସିଛି, ଯେଉଁଟା ହେଉଛି ଆମେ ଦ୍ୱିପହରେ ଲଞ୍ଚ ପ୍ରିପେୟାର କରିବା। ଲଞ୍ଚ ଥାଳି ଗୋଟେ ସିମ୍ପଲ ସା, ବହୁତ ସିମ୍ପଲ ସା ଲଞ୍ଚ ଥାଳି ମୁଁ ରଖିଛି, ଆଉ ବହୁତ ପ୍ରୋଟିନ୍ ଫୁଲ୍ ଜିନିଷ ତା ଦେହରେ ରଖିଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ ତାହେଲେ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ତାହେଲେ ମୋ ଚ୍ୟାନେଲରେ ଯାହା ବି ଆପଣ ନୂଆ ଭିଡ଼ିଓସ୍ ମୁଁ ପକାଇବି ସେଗୁଡ଼ାର ଅପଡ଼େଟ୍ ଆପଣ ପାଇଯିବେ, ନୋଟିଫିକେସନ୍ ଆପଣଙ୍କ ସ୍କ୍ରିନ୍କୁ ପଳାଇ ଆସିବ। ଆଉ ହଁ, ଯଦି ମୋର ପୁରୁଣା ଭିଡ଼ିଓସ୍ ବି ଆପଣ ଦେଖିବାକୁ ଚାହୁଁଥିବେ, ମୋ ଚ୍ୟାନେଲରେ ମୁଁ ଗୋଟେ ପ୍ଲେ ଲିଷ୍ଟ କ୍ରିଏଟ୍ କରି ରଖିଛି, ମୋ ଚ୍ୟାନେଲରେ ଯାଇକି ଆପଣ ସେଇଟା ଚେକ୍ କରିପାରିବେ। ୱାନ୍ ବାଇ ୱାନ୍ ଭିଡ଼ିଓ ଆରେଞ୍ଜ ହୋଇକି ଅଛି, ଆପଣ ଯାଇକି ସେଠି ଦେଖିପାରିବେ। ଆଉ ଗୋଟେ ଜିନିଷ ରହିଲା ଲଞ୍ଚ ଥାଳି ଉପରେ ମୁଁ ଯେଉଁଟା କହୁଛି, ତ ଆଜି ମୁଁ ରଖିଛି ସ୍ପେଶାଲ କୋଳଥ ଡାଲି। କୋଳଥ ଡାଲିଟା ଦେହ ପାଇଁ ବହୁତ ଭଲ ଡାଲି ଆକ୍ଚୁଆଲି, ଯାହାର ଷ୍ଟୋନ୍ ଫୋନ୍ ହୋଇଥାଏ ତାଙ୍କୁ ଡକ୍ଟର କୁହନ୍ତି ଯେ କୋଳଥ ଡାଲି ସିଝେଇକି ତା ପାଣି ପିଅ, ରେଗୁଲାର 15 ଦିନ ପିଇଲା ପରେ ପ୍ରାୟତଃ ସେଇଟା ଭଲ ହୋଇଯାଏ। ତ ଯାହାର ଥଣ୍ଡା ଦେହ ବି କୋଳଥ ଡାଲି ଖାଇବା ବହୁତ ଭଲ, ବହୁତ ଗରମ ସେଇଟା, ତ ଏଙ୍କର ଥଣ୍ଡା ଦେହ। ଆଉ ଏବେ ବାଙ୍ଗାଲୋରରେ ବର୍ଷା ହେଉଛି, ପାଗଟା ନରମ ରହୁଛି, ଆଉ ସେ ଗାଁରୁ ଆସୁଛନ୍ତି, ଗାଧା ଗାଧି କରୁଛନ୍ତି, ଥଣ୍ଡା ପ୍ରବଳ ତାକୁ ହେଉଛି, ସେଥିପାଇଁ ମୁଁ ଆଜି ଭାବିଲି କୋଳଥ ଡାଲି ଟିକେ ବନେଇବି, ତାଙ୍କ ଦେହଟା ଟିକେ ଗରମ ଆସିବ। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଲଞ୍ଚ ପାଇଁ ଏସବୁ ଜିନିଷ ମୁଁ ନେଇ ଆସିଛି ଆଜି, ଏସବୁ ହିଁ ରନ୍ଧାଯିବ। କରିକି ବସେଇ ଦେଇଛି, ନିହାତି ମୋ କୁକର୍ରେ 5-6 ସିଟିବାକୁ ଦରକାର, ମାନେ ଡାଲି ସିଝିବା ପାଇଁ, ତ ସେତିକି ମୁଁ ଦେଇଦେବି। ଏଇଟା ସିମା ମୁଁ ପୁରା ସରୁ ସରୁ କରି କାଟିଛି, ତା ଭେଣ୍ଡି ମୁଁ କାଟି ଦେଇଛି, ଡାଲିଟା ଆଉ ଟିକେ ମୁଁ ବସେଇ ଦେଇଛି, ଆହୁରି ସେଟି ଦରକାର ହବ। ସିମା ମୁଁ କାଟିବା ଆଗରୁ ଭଲସେ ତାକୁ ଧୋଇ ଦେଇଥିଲି, କାରଣ ଭେଣ୍ଡି ପଡ଼ିଛି ତ ନାଳେଇଯିବ, ସେଥିପାଇଁ ପାଣିରେ ଭେଜେଇ ଦେଇଛି। ଡାଇରେକ୍ଟ ଭଜା ଭାଜିବା, କଡ଼ା କଟେଇ ଦେବା ଭଲସେ, ତାତିନି କଡ଼ା ଭଜା ଭାଜିବା ଡାଇରେକ୍ଟ।
ଭଜା ମୋର ରେଡ଼ି ହେଇଗଲା, ଭଜା କାଟିଦେଇଛି। ଚୋଖା ବନେଇବା ପାଇଁ ମୁଁ ଏତିକି ପିଆଜ ନେଇଛି, ଆଉ ଡାଲିରେ ଛୁଙ୍କ ଦେବା ପାଇଁ ଏତିକି ରସୁଣ ତାଙ୍କୁ ଦେଇଥିଲି, ସେ ଇଏ କରିଦେଇଛନ୍ତି। ମୁଁ ହାଲକା ଲୁଣ ଆଉ ହଳଦୀ ପକେଇ ତ ସିଝେଇଥିଲି, ତା ଦେହରେ ଟିକିଏ ଲଙ୍କା ଟିକିଏ ଜିରା ଗୁଣ୍ଡ ଦେଇଦେଇଥିଲି, ସେ ଏକା ସହିତ ଦଳି ଦେଇଛନ୍ତି। ଚୋଖା ବନେଇବା, ସବୁ ଜିନିଷ ରେଡ଼ି କରିଦେଇଛି, ବାସ୍ କଡ଼ାରେ ତାକୁ ବନେଇବା। ତଳେ ଯେଉଁ ଏସବୁ ଲାଗୁନି ମାନେ କଡ଼ାରେ ଚିପକୁଛି, ସେଗୁଡ଼ାକ ଆଳୁ ସହିତ ଭଲସେ ମିକ୍ସ କରିବାକୁ ପଡ଼ିବ। ଏଗୁଡ଼ା ଖାଇବା ପାଇଁ କିନ୍ତୁ ବଢ଼ିଆ ଲାଗେ। ଚୋଖା ବି ହେଇଗଲା ଆମର, ଖାଇବା ପାଇଁ ବି ବଢ଼ିଆ ଲାଗେ। ଚୋଖା ହେଇଯାଇଛି, ଏଥରକ ଡାଲି ପାଇଁ ବସେଇ ଦେଇଛି, ତେଲ ଦେଇଦେଇଛି, ରସୁଣ କୋଳଥ ପାଣିଟା ଦେହ ପାଇଁ ବହୁତ ଭଲ, ଯାହାର ଷ୍ଟ୍ରେନ୍ ଫୋନ୍ ହେଇଥାଏ। 15 ଦିନ ତାକୁ ପିଆଯାଏ କୋଳଥ ପାଣିର, ମାନେ କୋଳଥ ଡାଲିର ପାଣିଟା ସିଝେଇ ପିଆଯାଏ। ଡାଲି ଟିକେ ଫୁଟିବା ପାଇଁ ଛାଡ଼ିଦେବି।